ହାଣ୍ଡି ଅଞ୍ଚଳରେ ରକ୍ତର ଛିଟା ଜ୍ୱାଇଁ ଆକ୍ରମଣରେ ଶ୍ୱଶୁର ଘର ଲୋକେ ଗୁରୁତର ଆହତ ପାରିବାରିକ କଳହକୁ କେନ୍ଦ୍ର କରି ଶ୍ୱଶୁର ଘର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କଲା ଜ୍ୱାଇଁ ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ବାହାଡ଼ାଝୁଲା ଫାଣ୍ଡି ଅଞ୍ଚଳରେ ମାଣିକପାଟଣା ହାଡ଼ିସାହି ଶିବାନୀ ବସ୍ତ୍ରାଳୟର ମାଲିକ ରବି ସାହୁ ତାଙ୍କର ସ୍ତ୍ରୀଙ୍କ ପାମପୁଅ ଜନାର୍ଦ୍ଦନ ସାହୁଙ୍କୁ ଗାଳିଗୁଲୁଜ କରିବା ସହିତ ଖଣ୍ଡାରେ ହାଣିଥିବାର ଅଭିଯୋଗ ହୋଇଛି। ଏନେଇ ଜନାର୍ଦ୍ଦନ ସାହୁଙ୍କ ପତ୍ନୀ ରଞ୍ଜିତା ସାହୁ ଓଡ଼ଗାଁ ଥାନାରେ ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ଏଥିରେ ରବି ସାହୁଙ୍କୁ ତାଙ୍କ ଦୁଇ ପୁଅ ସଞ୍ଜୟ ସାହୁ ଓ ବାଙ୍କାନିଧି ସାହୁ, ଜୟପୁରର ଟୁଲୁ ସାହୁ ଏବଂ ବନ୍ଧ ଭୂଇଁର ପ୍ରଭାତ ସାହୁ ମଧ୍ୟ ସାହାଯ୍ୟ କରିଥିଲେ। ପ୍ରଥମେ ପାଞ୍ଚ ଜଣ ମିଶି ଜନାର୍ଦ୍ଦନ ସାହୁଙ୍କ କାର୍କୁ ଅଟକାଇଥିଲେ। ବିଳୋଇ ରବି ଜନାର୍ଦ୍ଦନ ସାହୁଙ୍କୁ କାର୍ରୁ ଭିଡ଼ିଆଡ଼ି ଗାଳିଗୁଲୁଜ କରିବା ସହିତ ଖଣ୍ଡରେ ପ୍ରହାର କରିଥିଲେ। କାର୍ରେ ବସିଥିବା ଅନ୍ୟମାନେ ଜନାର୍ଦ୍ଦନଙ୍କୁ ବଞ୍ଚାଇବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ରବି ଓ ତାର ପୁଅ ଏବଂ ଦୁଇ ସହଯୋଗୀ ଶ୍ୱଶୁର କାଶୀନାଥ ସାହୁ, ଶଳା ପ୍ରେମା ସାହୁ ଓ ଶାଳୀ ମିଟି ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାପରେ ସମସ୍ତ ଆହତମାନଙ୍କୁ ପ୍ରଥମେ ଓଡ଼ଗାଁ, ପରେ ନୟାଗଡ଼ ଜିଲ୍ଲା ଚିକିତ୍ସା କେନ୍ଦ୍ରରେ ଚିକିତ୍ସା କରାଯିବା ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ପୁଲିସ ମୁଖ୍ୟ ଅଭିଯୁକ୍ତ ରବି ସାହୁ ଓ ତାଙ୍କ ସାନ ପୁଅ ବାଙ୍କାନିଧି ସାହୁଙ୍କୁ ଅଟକ ରଖିଛି। ନୟାଗଡ଼ରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।